ଭୁବନେଶ୍ୱର ରଘୁନାଥପୁର ନନ୍ଦନକାନନ ପାଖ ଭୁବନେଶ୍ୱର ପାଖରେ ଦେଖନ୍ତୁ ଚାରିପଟେ ଘର ଥାଇ 4000 ସ୍କୋୟାର ଫୁଟ୍ ଅଛି। ଯଦି ବି କିଏ ନେବାକୁ ଚାହୁଁଛନ୍ତି ତ ଏଇ ନମ୍ବରରେ କଲ୍ କରନ୍ତୁ। ପ୍ଲଟ୍ଟା ଦେଖନ୍ତୁ ପୁରା ପଜିସନ୍ ହେଇ ବାଉଣ୍ଡରିଆଲ୍ ହେଇକି ଅଛି, 4000 ସ୍କୋୟାର ଫୁଟ୍ ଅଛି। ଏଇଟା ମାତ୍ର ପଟିଆ ପାଖରୁ ଆପଣଙ୍କର 2 କିଲୋମିଟର ଡିଷ୍ଟାନ୍ସ, 2 କିଲୋମିଟରରୁ 1.5 କିଲୋମିଟର ଡିଷ୍ଟାନ୍ସ। ଦେଖନ୍ତୁ ଚାରିପଟେ ଘର, ଏଇଟା ହେଉଛି ରଘୁନାଥପୁର। ଏଇଠୁ ନନ୍ଦନକାନନଟା ମାତ୍ର 300-400 ମିଟର ଖଣ୍ଡେ ଡିଷ୍ଟାନ୍ସ ହେବ କି 500 ମିଟର ଡିଷ୍ଟାନ୍ସ ହେବ। ମେନ୍ ରୋଡ଼ରୁ ଏଇଟା ରହୁଛି 300 ମିଟର ଭିତରକୁ, ଚାରିପଟେ ଘର ଅଛି। ଏଠି ଦେଖନ୍ତୁ ରୋଡ଼ ଅଛି, କେତେ ଚଉଡ଼ା ରୋଡ଼। ଚାରି ହଜାର ସ୍କୋୟାର ଫୁଟ୍ ଅଛି ପୁରା ବାଉଣ୍ଡରିଆଲ୍ ହେଇକି। ମେନ୍ ରୋଡ଼ଟା ଏଇଠୁ ପୁରା ଆପଣଙ୍କର ଅଳ୍ପ ବାଟରେ, ଦେଖନ୍ତୁ ଏଇଟା 4000 ସ୍କୋୟାର ଫୁଟ୍ ପୁରା ବାଉଣ୍ଡରିଆଲ୍ ହେଇକି ଅଛି। ଯଦି କେହି ନେବାକୁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ନେବେ ସାଙ୍ଗେ ସାଙ୍ଗେ ଘର କରିବେ। ଚାରିପଟେ ଦେଖନ୍ତୁ ସବୁ ଘର ହେଉଛି, ଦେଖନ୍ତୁ ଘର ହେଉଛି।